ଥରେ ଆଜିର ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। କୃଷକ ବନ୍ଧୁ, ମୁଁ ପୂର୍ବ ଭିଡ଼ିଓରେ ଯେପରି ଆମ୍ବ ଖାଇବା ଭିଡ଼ିଓ ମୁଁ ଛାଡ଼ିଥିଲି, ବହୁତ ଲୋକ କମେଣ୍ଟ କରିଥିଲେ, ଆଉ ଯେଉଁମାନେ କି ଆମ ଗାଁ ଲୋକ ଯେଉଁମାନେ ମୋ ଭିଡ଼ିଓ ଦେଖିଲା ପରେ ମୋତେ ବହୁତ ଏକ୍ସାଇଟମେଣ୍ଟ, ମାନେ କ'ଣ କହିଲା, ପାଟିରୁ ଆମ୍ବ ନୂଆ ଫଳରେ ଆମ୍ବ ଗୋଟେ ତେତୁଳି ଗୋଟେ ପରେ ଟିକେ ଆମ୍ବଳି ଆମ୍ବଳି ଜିନିଷ ଦେଖିଲେ ପାଟିରୁ ଲାଲ ଗଳୁଛି, ସେପରି ଆମ୍ବ ଖାଇବା ଆଗ ଦେଖିଲା ପରେ ସେମାନେ ଲାଲ ଗଳିଥିଲେ। କିନ୍ତୁ ଆଜି ମୁଁ ଏଇ ଭିଡ଼ିଓରେ ପୁଣି ଥରେ ଆମ୍ବ ତୋଳିବୁ। ଦେଖନ୍ତୁ ମୁଁ ଉପରେ ଚଢ଼ିଛି ଗଛ ଉପରେ, ଦେଖନ୍ତୁ ଦେଖେଇବି।